ଯଦି ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ତାହେଲେ କେବେ ବି ଏ ପ୍ରୋବ୍ଲେମ୍କୁ ବାହାନା ବନେଇକିନା ଏଇଟା କେବେ ଭାବିବନି କି ୟାର, ମୋ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଅଛି, ମୁଁ କ'ଣ କରିବି, ମୁଁ କିଛି କରିପାରୁନି କି ମୁଁ କେବେ କିଛି କରିପାରିବି ନାହିଁ। ଏ ଜିନିଷ ଭାବିକିନା ନିଜ କାମ ବନ୍ଦ କରିଦିଅନି କି ନିଜକୁ ଆଗକୁ ଯିବାକୁ ମୋଟିଭେସନ୍କୁ ବନ୍ଦ କରିଦିଅନି। କାହିଁକି ନା ମାନିନିଅ ତୁମେ ଗୋଟେ ଫିଲ୍ମର ଡାଇରେକ୍ଟର, ସେ ଫିଲ୍ମରେ ଗୋଟେ ବହୁତ ଡିଫିକଲ୍ଟ ରୋଲ୍ ଅଛି। ତୁମେ ସେ ରୋଲ୍ଟା କାହାକୁ ଦେବ? ସେଇ ମଣିଷକୁ ଦେବ ନା, ଯିଏ ସବୁଠୁ ବେଷ୍ଟ ଆକ୍ଟର। ଆଉ ଯେତେବେଳେ ସେ ମଣିଷଟା ବହୁତ ଭଲ ଆକ୍ଟିଂ କରିକି ସେ ରୋଲ୍ଟାକୁ ଭଲ ନିଭେଇ ଦେବ, ଯେତେବେଳେ ଫିଲ୍ମ ରିଲିଜ୍ ହେବ, ସେ ମଣିଷଟା ବହୁତ ପପୁଲାର ହେଇଯିବ, ବହୁତ ଆଗକୁ ଯିବ ଭାରି। କାହିଁକି ନା ସେ ବହୁତ ଭଲରେ ସେଟାକୁ ନିଭେଇଛି। ଠିକ୍ ସେମିତି ଯଦି ତମ ଲାଇଫରେ କଷ୍ଟ ଆସୁଛି, ତା ମାନେ ଭଗବାନ ଜାଣିଛନ୍ତି କି ଏ ମଣିଷଟାକୁ କଷ୍ଟ ଦେଲେ ଏ ମଣିଷଟା କରିପାରିବ। ତମ ଉପରେ ତାଙ୍କର ବିଶ୍ୱାସ ଅଛି, ତା ମାନେ ତମେ ହେଉଛ ବହୁତ ଷ୍ଟ୍ରଙ୍ଗ। ଆଉ ଯେତେବେଳେ ମନେ ରଖିଥା, ଏ ପ୍ରୋବ୍ଲେମକୁ ତମେ ଓଭରଟେକ୍ କରିଦେବ, ବହୁତ ଭଲରେ ଓଭରଟେକ୍ କରିଦେବ, ସେତେବେଳେ ମନେ ପକା, ଫିଲ୍ମି ଭଳିଆ ତମେ ବି ବହୁତ ଆଗକୁ ପଳେଇବ, ବହୁତ ନାଁ କମେଇ ପାରିବ। ଜୟ ଜଗନ୍ନାଥ।